ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ ଅଧିକାରୀ ଜାରି କରିଛନ୍ତି ଏ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ଲାଗି ଜାନୁଆରୀ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ବିଜ୍ଞପ୍ତି, ସହିତ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ ପାଇଁ ଜାନୁଆରୀ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିବ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି 25 ତାରିଖ ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ ମିଳିବ। ଜାନୁଆରୀ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଫେବୃଆରୀ 16ରେ ପ୍ରଥମ, 18ରେ ଦ୍ୱିତୀୟ, 20ରେ ତୃତୀୟ, ଚତୁର୍ଥ ପର୍ଯ୍ୟାୟ 22 ଓ ଫେବୃଆରୀ 24 ତାରିଖରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆମେ ଆଜି ନିର୍ଦ୍ଦେଶ ଅନୁସାରେ 3 ତାରିଖ ଦିନ ଆମେ ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ୱାର୍ଡ଼ ସ୍ତରରେ ଆଜି ଆମେ ବିଜ୍ଞପ୍ତି ଜାରି କରୁଛୁ। ୱାର୍ଡ଼ ସଭ୍ୟ ପାଇଁ କରୁଛୁ, ସରପଞ୍ଚ ପାଇଁ କରୁଛୁ, ସମିତି ସଭ୍ୟ ପାଇଁ କରୁଛୁ। 20ଟି ସରପଞ୍ଚ, 20ଟି ସମିତି ସଭ୍ୟ, 256 ୱାର୍ଡ଼ ସଭ୍ୟ ପାଇଁ କରୁଛୁ। ଜିଲ୍ଲାପରିଷଦ ସବ୍ କଲେକ୍ଟର ସରପଞ୍ଚ ଆମର ବ୍ଲକ ସ୍ତରରେ ପାଉଛି, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ କରାଯାଉଛି। ଜିଲ୍ଲା ପରିଷଦ ସବ୍ କଲେକ୍ଟର ସାର୍ କରୁଛନ୍ତି।